So hello everyone, welcome back to my mini vlog. ତ ଚାଲନ୍ତୁ, ଆଜି ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଡେରି ନ କରି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି ୱେଦର ଦେଖେଇ ଦେଉଛି। ସୋ ଘର ଭିତରୁ ଆଜିର ୱେଦର କିଛି ଏମିତି ଥିଲା ଆଉ ଘର ବାହାରେ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜଷ୍ଟ ୱେଟ୍। ଆଉ ଟାଇମ୍ ହେଇଯାଇଛି କେତେଟା ଦେଖିଦେଲେ, 10:30 ପାଖାପାଖି ହେଇଗଲାଣି। ଆଉ ଘର ବାହାର ଆଜିର ୱେଦର କିଛି ଏମିତି ଥିଲା, ଗୋଟେ ବହୁତ ସୁନ୍ଦର ଥିଲା। ଆଉ ଏପଟୁ ସୂର୍ଯ୍ୟ ମହାପ୍ରଭୁ ବି ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଏବେ ଠାକୁର ପୂଜା ବି ସରିଯାଇଛି ଆମର। ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ମା ତାଙ୍କର ଏଇଠି ବସିଛନ୍ତି ଆଉ ମାମା ତାର ଏଇଠି ରୋଷେଇ କରୁଛି। ବାପା ଆମ ଭାଇ ଖାଇବେ ବୋଲି ଏପଟେ ଚାଲିଛି କୋବି, ଆଳୁ, ବିମ୍, ମଟର ଭଜା। ଆଉ ମୁଁ ଏଇଠି ବୁଲୁଛି। ତ ଏବେ ଯିବୁ ଛାତ ଉପରକୁ, ସବୁ ଲୁଗାପଟା ହେକା ଶୁଖେଇଦେବା, ଅଲଗା ସବୁ କାମ ସାରିଦେବା, ଦେନ୍ ତାପରେ ଖାଇ ବସିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମା କହିଲା କି ତୁ ଏପଟେ ବସିକି ଭାଜିଦେ ଆଉ ମାମା ଯିବ ଯେହେତୁ ଚଉରା ପୂଜା କରିବାକୁ, ସେଇଥିପାଇଁ। ମୁଁ ଜଷ୍ଟ ପୂଜା ସାରିକି ଆସିଥିଲି, ତ ମାମା କହିଲା କି ଭଜାଟା ତ ଘାଣ୍ଟୁଥା ଆଉ ଚଉରା ପୂଜା କରିକି ଆସିଲେ ହେଇଯିବ। ଆଉ ତ ଆମେ ବି ଭଜାଟା ଟିକେ ଖେଳେଇ ଦେବା, ସେ ଟିକେ ସିଝୁଥିବ। ଦେନ୍ ଯାଇକି କ'ଣ କରିବା ନା ଛାତ ଉପରେ ଯାଇ ଶୁଖେଇ ଦେଇକି ପଳେଇ ଆସିବା। ଲେଟ୍ ହେଇଗଲାଣି ନା, ଅଧିକ ଲେଟ୍ ହେଇଯିବ ଏଠୁ। ସୋ ଚାଲନ୍ତୁ ଯିବା ଏବେ। ଏପଟେ ହାତ ଦେଖନ୍ତୁ, ମୁଁ ଆଜି ବେଡ଼୍ଟା ବି ସଫା କରିଛି। ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖେଇ ଦେଇକି ଜଲ୍ଦି ଜଲ୍ଦି ଆସିବା। ବେଡ଼୍ଟାକୁ ପୁରା ଓଜନ ହେଇଗଲାଣି ମୋର ଏପଟ ହାତରେ। ଚାଲନ୍ତୁ ଯିବା। ଆଉ କ'ଣ, ଛାତ ଉପରେ ତ ଆଜିର ୱେଦର କିଛି ଏମିତି ଥିଲା ଆଉ ଦେଖିପାରୁଥିବେ। ଆଉ ଭାଇରେ, ପ୍ରବଳ ଜୋର ଖରା ହେଉଛି, କିନ୍ତୁ ବହୁତ ଜୋର ଖରା ହେଉଛି, ବହୁତ ଜୋର। ତ ଆଗ ଶୁଖେଇଦେବା, ତାପରେ କଥା।